ଗତକାଲି ଅତାବିରା ବ୍ଲକ ଖରିପାଲି ଗାଁର ଯୁବ ଚାଷୀ ପି ନବୀନ କୁମାର ଫସଲ ହାନି ଯୋଗୁଁ ବିଷ ଖାଇ ଆତ୍ମହତ୍ୟା କରିଥିବା ବେଳେ ସନ୍ଧ୍ୟାରେ ପୁଣି ଜଣେ ବରଗଡ଼ ଜିଲ୍ଲାର ମେଲଛାମୁଣ୍ଡା ଥାନା ପଣ୍ଡକେପାଲି ଗ୍ରାମର ଆଉ ଜଣେ ଚାଷୀ ଫସଲ ହାନି ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଚାଷୀ ସଂଗଠନ ଦାବି କରିଛି ତୁରନ୍ତ ମୃତକ ପରିବାରବର୍ଗଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦେବା ସହ ତାଙ୍କ ମୃତ ଚାଷୀଙ୍କ ଝିଅକୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରି ପାଠ ପଢ଼ାଇବା ସହ ତାର ଭବିଷ୍ୟତ ଜୀବନ ବଞ୍ଚିବା ପାଇଁ ପଦକ୍ଷେପ ନିଅନ୍ତୁ। ଏପରିକି ଅସହାୟ ମା ଏବଂ ବିଧବା ପତ୍ନୀଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛି କୃଷକ ସଂଗଠନ। ମୋର ପୁଅ ଗଲା ସେ ଜମିନ ବାଡ଼ି ଧରିଛୁ ଆଡ଼କି ହେଲା ଘରକି ଖେଳୁ ପିଲୁ କେଡ଼େ ଶୁଣରେ କରି ଆରୁ ମୁଇଁ ଗଲି ଏନ୍ତା ବାନ୍ଧି କାଟି ଗଲି ଗରିବ ଲୋକ ଆଜ୍ଞା ମୋର ଜମିନ ନି ବାରିନି କି ଜିନି ଏନ୍ତା କରିକିରି ଚଲୁଛୁ। ମୋର ନାତନଟେ ଛୁଆଟେ ଅଛେ ମୋର ଏକ ମାତ୍ରା ଗୋଟେ ପୁଅ କିଣି ଗଲା ମୋର ପୁଅ ଜିନି ଦେଖବାର ଦେଲମି। ଏଇ ବର୍ଷ ଖରାପ ହେଇଛି ଚାଷ ପୁରା ଟୋଟାଲି ଖରାପ ହେଇଛି ତା ଆଉ ସେ ସବୁଦିନ ବୁଲିକି ତା ଡିପ୍ରେସ ହେଇଥିଲା ମନ ତା ଠିକ ନଥିଲା ଚାଷ ଦେଖିକିରି ସେଥିଲାଗି ମେଲେ ସେ କ୍ଷେତ ବୁଲି ବୁଲା ଆସିକିରି ତା ଲାଷ୍ଟ ପନ୍ଥା ହେଇ ନେଇଥିବା। କଂଗ୍ରେସ ଏବଂ ବିଜେପି ଦଳ ପକ୍ଷରୁ ନେତୃବୃନ୍ଦ ଆଜି ମୃତକ ପରିବାରବର୍ଗଙ୍କୁ ଭେଟି ଚାଷୀ ଆତ୍ମହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଚାଷୀମାନେ ବିଶ୍ୱାସ ହରାଇ ବିଷ ଖାଇ ଆତ୍ମହତ୍ୟା କରୁଛନ୍ତି କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମରୁଡ଼ିର ସ୍ଥାୟୀ ପ୍ରତିକାର କିମ୍ବା ଚାଷୀ ଆତ୍ମହତ୍ୟା ରୋକିବା ପାଇଁ ପଦକ୍ଷେପ ନେଇନାହାନ୍ତି। କମସେ କମ୍ ପରିବାରକେ 10 ଲକ୍ଷ ଟଙ୍କା ଦିଆଯାଉ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ। ଆଗାମୀ ଦିନରେ ଯଦି ନାଇଁ ହେବା ମାନେ ଲୋକ ଚାଷୀମାନଙ୍କୁ ନେଇକିରି କଂଗ୍ରେସ ଦଳ ସବୁବେଳେ ସଚେତନ ଅଛେ ଆମେ ଦିନ ଆହୁରି ଭୟାବହ ପରିସ୍ଥିତି ହେବା ଯେମିତି ଲାଗି ସରକାର ଦେଇହେବି କେବଳ ଲୋକଙ୍କୁ ଧୂଆଁ ବାଣ ମିଛ ପ୍ରତିଶ୍ରୁତି ଦେଇ ଚାଲିଛେ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ଯଦି ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ମୃତ୍ୟୁ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇବ ବୋଲି ସିଧାସଳଖ କୃଷକ ସଂଗଠନ ଅଭିଯୋଗ କରିଛି। ଚକଡ଼ା ପକର ନିଆଁ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପି ଏବେ ରାଜ୍ୟ ଚାଷୀକୂଳର ନିଦ ହଜାଇ ଦେଇଛି। ସେପଟେ ଏହାକୁ ଅତି ଗୁରୁତର ସହ ନେଇଛି ଜାତୀୟ ଧାନ ଗବେଷଣା ଅନୁଷ୍ଠାନ, ଯାହା ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ପ୍ରଧାନ ବୈଜ୍ଞାନିକ ଡାକ୍ତର ଦାସ ମହାପାତ୍ରଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା ମୁତାବକ ଚାଷୀମାନେ ଆଦୌ ବିବ୍ରତ ହେବା ଆବଶ୍ୟକତା ନାହିଁ ଏବଂ ବିବ୍ରତ ହୋଇ ନିଜ କ୍ଷେତରେ ନିଜେ ନିଆଁ ଲଗାଇବାର ଆବଶ୍ୟକତା ମଧ୍ୟ ନାହିଁ। ଏହାଦ୍ୱାରା ଚକଡ଼ା ପକର ସମାଧାନ ତ ହେବ ନାହିଁ, କିନ୍ତୁ ଚାଷୀମାନେ ଫସଲକୁ ସୁରକ୍ଷା ଯୋଗାଉଥିବା ପୋକକୁ ମଧ୍ୟ ନଷ୍ଟ କରିଦେବେ। ସେପଟେ ଯେଉଁ ଗବେଷଣା ଆରମ୍ଭ ହୋଇଛି ଏନ୍ଆର୍ଆର୍ରେ, ସେ ଗବେଷଣା ମୁତାବକ ବର୍ତ୍ତମାନ ନୂଆ କିସମର ଏକ ପ୍ରଜାତିର ଧାନକୁ ଉତ୍ପନ୍ନ କରିବା ପାଇଁ ବା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏନ୍ଆର୍ଆର୍ରେ ବୈଜ୍ଞାନିକମାନେ, ଯାହା ଡାକ୍ତର ଦାସ ମହାପାତ୍ର ସୂଚନା ଦେଇଛନ୍ତି। କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏବେ ଚକଡ଼ା ପୋକ ଏକ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ଦେଶ ନିଜ ନିଜ ସ୍ତରରେ ଏହାର ମୁକାବିଲା ଲାଗି ଉଦ୍ୟମ ଆରମ୍ଭ କରିଥିବା ବେଳେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ମଧ୍ୟ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛି। ଏହି କ୍ରମରେ 6ଟି ଜିଲ୍ଲାରୁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେ ନମୁନାଗୁଡ଼ିକ ମଧ୍ୟରେ ଚକଡ଼ା ପୋକ ଥିବାବେଳେ ସେହି ସ୍ଥାନରେ ବିକ୍ରି ହେଉଥିବା ବା ସେହି ଜିଲ୍ଲାରେ ବିକ୍ରି ହେଉଥିବା କୀଟନାଶକ ଔଷଧ ମଧ୍ୟ ନମୁନା ଭାବେ ସଂଗ୍ରହ କରାଯାଇଛି। ସେଇ ଯେଉଁ ଔଷଧ ସେମାନେ ବ୍ୟବହାର କରୁଛନ୍ତି ସେ ଔଷଧକୁ ଆମେ ଏଠି ଲାବୋରେଟରୀ ପ୍ରୟୋଗଶାଳାରେ ଆମେ ଦେଖୁଛୁ ଯେ ସେ ଯେଉଁ ମାଟିଆଗୁଣ୍ଡି ପୋକ ରହିଛି ସେ ମାଟିଆଗୁଣ୍ଡି ପୋକର କେତେ ତାର ପ୍ରତିରୋଧ କ୍ଷମତା, ସେ ଯେଉଁ ଆମର ଇମିଡାକ୍ଲୋପିଡ଼ ହଉ ବା ଡାଇନେଟୋଫିରନ୍ ହଉ, ଏସବୁ ଔଷଧର କେତେ ଡେଭଲପ୍ ହେଇଛି ସେଇଟା ଆମେ ଏଠି ରିସର୍ଚ୍ଚ କରୁଛୁ। ସେଇଟା କେବେ ଜଳିବା ଉଚିତ ନୁହେଁ, କାହିଁକି କ'ଣ ନା ଆମର ସେଥିରେ ଯେଉଁ ବୁଢ଼ିଆଣୀ ରହିଛି ବା ମିରିଡ଼ ବଗ, ଗୋଟେ ମିରିଡ଼ ବଗ ହେଉଛି ପଟେନ୍ସିଆଲ ଯେଉଁ ପ୍ରିଡେଟର ଯିଏକି ସେ ପୋକକୁ ଖାଇଯାଏ। ଗରମ ଦ୍ୱାରା ଯେଉଁ ରେସିଡ଼ିଓ ମଏଶ୍ଚର ଥାଏ ସେ ମଏଶ୍ଚର କମିଗଲା, ତେଣୁ ନେକ୍ସଟ ଚାଷ ବେଳକୁ ବହୁତ ଅସୁବିଧା ସେମାନେ ଭୋଗ କରିବେ। ତେବେ ଏହି ରିସର୍ଚ୍ଚ ଖୁବ୍ ଶୀଘ୍ର ଶେଷ ହେବ ବୋଲି ସିଆର୍ଆର୍ର ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ଚକଡ଼ା ପୋକ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି, ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ। ତେବେ କ'ଣ ରହିଛି ଏହାର କାରଣ ଆଉ କିଭଳି ଏହାକୁ ନିୟନ୍ତ୍ରଣ କରିହେବ, ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଓୟୁଏଟି କୁଳପତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପୋକ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ବଢ଼ାଇଛି, ଏମିତିକି ଚାଷୀମାନେ ଆତ୍ମହତ୍ୟା କରିବାକୁ ପଛଉ ନାହାନ୍ତି, କିଭଳି ଏହାର ନିୟନ୍ତ୍ରଣ କରିବାର କାରଣ କ'ଣ ରହିଛି? ଦେଖନ୍ତୁ, ଚକଡ଼ା ପୋକ ନିଶ୍ଚୟ ଭାବେ ବହୁତ ବ୍ୟାପକ ଭାବରେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପିଛି। ତାଦ୍ୱାରା ମଧ୍ୟ ଆମର ଧାନ କ୍ଷେତ ଧାନ ଫସଲ ଉଜୁଡ଼ି ଯାଇଛି ବହୁତ ଜାଗାରେ। ଚଳିତ ବର୍ଷର ପାଣିପାଗ
এই পোকটা ব্যাপকভাবে বঢ়াই সাহায্য করেছে বা অনুকূল রয়েছে। আসন্তা এগার তারিখ বেড়ে যা পূর্বানুমান করা যাচ্ছে যে বর্ষা কাম বা বর্ষা হওয়ার সম্ভাবনা রয়েছে, তো সে যদি বর্ষা হুয়ে আউরি উৎকট করে পারে কি পরিস্থিতি? দেখুন বর্তমানে যেটা পাচি যাই বা পাচি অবস্থা পাচি আসবা অবস্থা আসি যাচ্ছে সেটা কোণী ঔষধ পকাইলে কাম দেব না, সে শীঘ্র কাটি দিও, এক তো রক্ষে কিছু লাভ না, দ্বিতীয়ত হচ্ছে আগামী দশ বা এগার তারিখ পুনে মেঘাপাগ সহ তাপমাত্রা অছে, কিন্তু উপকূলবর্ত অঞ্চলের বা যেটা বিলম্বর ধান রয়েছেন বা বুণিছেন সেটি ফুল ঝড়ি অবস্থা আসি যাই কিংবা ক্ষীর ঢকিয়া অবস্থা আছে, সে নিশ্চয়ভাবে আমার অনুমোদিত ঔষধ অছে তাকে প্রয়োগ করতু। ভুল কীটনাশক প্রয়োগ আউ পরিচালনাগত ত্রুটি যোগ এভাবে সমস্যা সৃষ্টি হয়েছে, তবে এথিরে ব্যতীব্যস্ত হওয়া দরকার না। ওইউটু তরফরু যে লিফলেট বন্টা যাব গাঁ প্রত্যেক গাঁকু যে লিফলেট বন্টা যাব সেই অনুসারে কিভাবে এই পোককে নিয়ন্ত্রণ করা যাই পারিব সে বাবদরে সচেতনতা মধ্যে সৃষ্টি করা যাব। কলাহান্ডি এবার ধান পরে কপার ফলে অর্থাৎ মাটিগুন্ডি পোকর প্রাদুর্ভাবের জেলার ব্যাপক অঞ্চলের ধান ফসল নষ্ট হয়ে সারা, আবে বিরি বিপিএচ প্রাদুর্ভাব দেখা মিছে, তা সহ জেলার অন্যতম অর্থকারী ফসল বা ধরা সুনা ভাবে পরিচিত কপা মধ্যে এবে রোগ পোকর দাউরে রক্ষা পাইপার নি। ঔষধ বি দেখুন ধান চাষকে কীট লাগি করে সে ধান চাষ গলা, সে কীট আসি করে বিরি না লাগলা, বিরি বি সব গছ হলদিয়া হয়ে যাচ্ছে, ফল নেই কি ফুল নেই, আর সব আড়ে তো আমি হতাশ করে রহিনু কাঁ করবো, মেডিসিন বি মারি দেখুন কিছু কাম নেই দেলা, ফলে যে পাটলাটা সব কুই গলা, তারপরে বি রোগ পোক তার কন্ট্রোল করি নেই হলা, মেডিসিন পত্র বি কাম নেই কলা, বাকি এবে যেন বর্ষা পরে যেন ফল থিলা সেটা কা বল বাহারলে বাহার হবা, আর বাকি আগরটা সব ডেমেজ হয়েছে। প্রকৃতরে গত মাসে যে ক্রমাগত ভাবে কিছুদিন ধরে বর্ষা হল তা দ্বারা কপা গছ তিনটি গলা, কপা বল তিনটি গলা, কেউটি নালি রঙ তো কেউটি কলা রঙের বল হয়ে গলা, কপা গছ মধ্যে বেরঙ্গি হয়ে গলা, তাপরে রোগ পোকর প্রাদুর্ভাব বড়িলা, চাষী যেতে ঔষধ সিঞ্চন কলে মধ্যে তার কোণী প্রকার প্রভাব কপা উপরে পড়িলা না, ফলরে এবে যেতে বেলে কপা তোলা আরম্ভ হয়ে যাইছি, কপা গছ গুড়িক এবং কপা বল গুড়িক রোগ দাউরু রক্ষা পাই না বলে জনা পড়ুছে। পোকজনিত ক্ষয়ক্ষতি রোগজনিত ক্ষয়ক্ষতির কৌণসি সিম্বল কৌশি জিনিস আমার হস্তগত হয়ে গেল, বর্ষাজনিত ক্ষয়ক্ষতির সবিশেষ বিবরণী আমার পাখে পৌঁছি পারি এবং সেমি কোণী আখি দৃষ্টিয়া ক্ষয়ক্ষতি কিছু হয়ে না, বিভিন্ন প্রকার চাষীঙ্কর বিভিন্ন প্রকার ভ্রান্ত ধারণা আশঙ্কিত অবস্থা, পোক লাগলে আমার ক্ষতি হয়ে যাব, কাই ক্ষতি করব। ধান চাষ করে হট হটা হওয়ার পরে চাষী মানে বিকল্প ভাবে ধরা সুনা বা কপা উপরে নির্ভর করে, এণু আশা করুলে যে এবর্ষ অধিক মাত্রায় কপা চাষ করবে এবং সেতু আয় করবে, হলে এবে চাষী মানে করে ঋণ কিভাবে সুজিবে এবং পরিবার কিভাবে পোষিবে এবার তাকে নিয়ে সবাই চিন্তার অনেক। রাজধানীরে বেধড়ক চালিছি ড্যান্স বার, কেউটি লুচা চপাত আউ কেউটি খুলম খুলা, কেউটি নাচ অশ্লীলতার সীমা টপুজিত আউ কেউটি উড়ুচি টঙ্কা, সবু দেখি পুলিশ ও অবকারী বিভাগ চুপ, বিনা অনুমতিরে বারে জমুচি অশ্লীল নাচর আসর, কেউটি খোলা কলিত কেউটি লুচা ছপারে রঙ্গিন হেউচি রাতি, হেলে না পুলিশর আখি পড়ুচি না অবকারী বিভাগ কার্যানুষ্ঠান নেউচি, রাজধানীরে খোলাখোলি নিয়ম উল্লঙ্ঘন করছেন বার মালিক। বর্তমান সারা তো কোণী লোক দিয়া যায় নি, বর্তমানে আটটা আপ্লিকেশন আমার পাখে অছে, বর্তমানে সেটা এনকোয়ারি স্টেজে অছে, এনকোয়ারি পরে লাইসেন্স আসে, এনকোয়ারি পাই কেতে পয়েন্ট আমার এনকোয়ারি পাই আসছে কমিশনের পাখে, তা এনকোয়ারি ফাইনাল হলা পরে আমি প্রপোজালটা গভর্নমেন্ট পাঠাই, সারপ্রাইজ আমার টিমটা তৈরি করছে করবে মানে চেক করবে। এবার নজর পকাইবা বার ড্যান্স অনুমতি পাই থিবা গাইডলাইন উপরে, নম্বর এক সংশোধিত ওড়িশা অবকারী আইন 2017 অনুসারে যেটি ড্যান্স করা যাব সেঠার 120 বর্গ ফুটর স্টেজ রইব, নম্বর দুই স্টেজ চারিপাখে 3 ফুট উচ্চর বার লগা যাওয়া সহ গ্রাহকঙ্ক ঠারু 5 ফুট দূরতার রইব, নম্বর তিন সিসিটিভি ক্যামেরা লগা যাওয়া সহ নৃত্যাঙ্গনা যেমিতি অশ্লীল পোশাক ন পিন্ধিবে সুনিশ্চিত করা যাব, নম্বর চার নৃত্যাঙ্গনাঙ্ক পাই কেই টঙ্কা উড়াই পারিবে নাই,
ଆଉ ଏ ହେଉଛି ଅବକାରୀ କମିଶନରଙ୍କ ଚିଠି। କେତେକ କାରଣ ଦର୍ଶାଇ ଲାଇସେନ୍ସ ପାଇଁ ଅନୁମତି ବନ୍ଦ କରିଦେଇଛନ୍ତି କମିଶନର। ବାର୍ ଡ୍ୟାନ୍ସ ପାଇଁ 8 ଜଣ ଆବେଦନ କରିଥିବା ବେଳେ କାହାକୁ ବି ଅନୁମତି ଦିଆଯାଇନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ଡିସିପି କହିଛନ୍ତି ଯେଉଁମାନେ ବାର୍ ଡ୍ୟାନ୍ସ ଚଳାଉଥିବେ ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ସେଥିପାଇଁ ସ୍ପେସିଫିକ୍ ଆମର ଏକ୍ସାଇଜ୍ ଆକ୍ଟରେ ଅଛି, ସେମାନେ ପରମିସନ ଆଣିବେ ଯେଉଁଟା ଆପ୍ରୋପ୍ରିଏଟ୍ ଅଥରିଟି। ତାପରେ ତାଙ୍କୁ କୌଣସି ବାର୍ ଯେଉଁଠି ଅଛି ସେଠି ଏନି ଓମେନ୍ ଏମ୍ପ୍ଲୟି ତାଙ୍କୁ ପରମିସନ ଦିଆଯିବ। ଆଉ ଯେଉଁ ଯେଉଁମାନଙ୍କର ପରମିସନ ଆଣିନାହାନ୍ତି ସେଇଟା ଇଲିଗାଲ, ଆଉ ସେ ଦିଗରେ ଆମର ଅଲରେଡ଼ି ଷ୍ଟେପ୍ ବି ନିଆ ସରିଛି କିଛି କିଛି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କର ଅଥରିଟିକୁ ଲେଖିବୁ ତାଙ୍କର ଲାଇସେନ୍ସଟା କ୍ୟାନସଲ୍ କରିବା। ଅନୁମତି ମିଳିନଥିଲେ ମଧ୍ୟ କେମିତି ବର୍ଷ ବର୍ଷ ଧରି ଚାଲୁଛି ଡ୍ୟାନ୍ସ ବାର୍, କାହିଁକି ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଖୋଲାଖୋଲି କେମିତି ବାର୍ ବାହାରେ ଲାଗୁଛି ଡ୍ୟାନ୍ସର ହୋର୍ଡିଂ? ଛତ୍ରପୁର କାଉନସିଲର ଲକ୍ଷ୍ମୀକାନ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଦେହରାଦୁନରୁ ଗିରଫ ହୋଇଥିବା ବିଜେପି ନେତା କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କର ସହଯୋଗୀ ପିତୁ ଓରଫ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ 6 ଦିନିଆ ପୋଲିସ ରିମାଣ୍ଡରେ ନେଇଥିଲା, ଆଉ ଆଜି ହେଉଛି ତାହାର ଶେଷ ଦିବସ। ରିମାଣ୍ଡର ଶେଷ ଦିବସରେ ଆଜି ଛତ୍ରପୁର ଥାନା ପୋଲିସ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା କରିବା ପରେ ଛତ୍ରପୁର ଏସ୍ଡିଏମ୍ଙ୍କ କୋର୍ଟରେ ହାଜର କରିଥିଲେ। ସେପଟେ ଏହି ଘଟଣାରେ 3ଟି ପର୍ଯ୍ୟାୟରେ ଗିରଫ ହୋଇଥିବା ସମସ୍ତ 15 ଜଣ ଅଭିଯୁକ୍ତ ମଧ୍ୟ ଆଜି ଛତ୍ରପୁର ଏସ୍ଡିଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ତେବେ ଉଭୟ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି ଓରଫ ପିତୁଙ୍କୁ ଅଧିକ 7 ଦିନ ରିମାଣ୍ଡରେ ନେଇ ଅଧିକ ଜେରା କରିବାର ଆବଶ୍ୟକତା ଥିବା ନେଇ କୋର୍ଟରେ ଆବେଦନ କରିଥିଲେ। ତେବେ ପୋଲିସର ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କୃଷ୍ଣ ନାୟକ ଏବଂ ପିତୁ ଓରଫ ଏନ୍ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ 6 ଦିନ ପାଇଁ ରିମାଣ୍ଡରେ ଆଣିଥିଲୁ। ଜେରା ପରେ ସେଇମାନେ ଘଟଣା ଘଟିବା ଦିନଠାରୁ ଆରେଷ୍ଟ ହେଲା ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସବୁ ଥିଲେ ସେଇ ସେଇ ଜାଗାକୁ ପୋଲିସ ଟିମ୍ ଯାଇଥିଲା। ସେଇ ସେଇ ଜାଗାରେ ବି ଆମେ ପ୍ରପର୍ଲି ଭେରିଫିକେସନ୍ କଲୁ ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର ଅଦାଲତକୁ ପୁଣି ଆଜି ପ୍ରେୟାର କରୁଛୁ। ପୋଲିସ ପ୍ରେୟାର 7 ଦିନ ପାଇଁ କରିଛନ୍ତି, ସେ ଅନୁଯାୟୀ ସେଥିରେ ସେ କଲେ। ମୁଁ କିନ୍ତୁ ଅବଜେକ୍ସନ୍ କଲି ମୁଦଲାମାନଙ୍କ ତରଫରୁ ରିମାଣ୍ଡ ଆଡ଼ଭୋକେଟ୍ ହିସାବରେ। ଦେ ଆର୍ ଭାଇଲେସିଂ ଦି ଅନେବଲ୍ ଏଫେକ୍ସ କୋର୍ଟ ଅର୍ଡ଼ର। ଗାଇଡ଼ଲାଇନ୍ କହିଛି ଯେତେବେଳେ ଏକ୍ୟୁଜ୍ ମାନେ କଷ୍ଟଡ଼ିରେ ଥିବେ ସେମାନଙ୍କୁ କେଉଁ ପ୍ରକାର ଟ୍ରିଟମେଣ୍ଟ କରାଯିବ, କେଉଁ ପ୍ରକାର ଇଏ କରାଯିବ। ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଭାଇଲେସନ୍ କଲେ, ମୁଁ ବି ଆଜି ଅନେବଲ୍ କୋର୍ଟ ପାଖରେ ସେଇ ଜିନିଷ କହିଲି। ପୋଲିସ ଇଜ୍ ଆପ୍ଲାଏଡ୍ ଫର୍ 7 ଡେଜ୍ ରିମାଣ୍ଡ ଫର୍ ଦ ଏକ୍ୟୁଜ୍ କୃଷ୍ଣ ନାୟକ ଆଣ୍ଡ ଦୁର୍ଯ୍ୟୋଧନ ରେଡ୍ଡି ଏଲିଆସ୍ ପିତୁ। ସେଟା ରିଜେକ୍ଟ ହେଇଛି ତାଙ୍କର ପିଟିସନ୍ ଯେ ଭେରିଫିକେସନ୍ ଆଉ ଫର୍ଦର କଲେକ୍ସନ୍ ଅଫ୍ ଫର୍ଦର ଏଭିଡେନ୍ସ ପାଇଁ ସେମାନେ ରିମାଣ୍ଡ ପ୍ରେୟାର କରିଥିଲେ। କୃଷ୍ଣ ନାୟକ ଆଉ ଦୁର୍ଯ୍ୟୋଧନ ରେଡ୍ଡି ସେ 2 ଜଣଙ୍କର ପ୍ରେଜେନ୍ସଟା ରିମାଣ୍ଡ ପାଇଁ କ'ଣ ଆବଶ୍ୟକତା ସେ ସ୍ପେସିଫିକ୍ ରିଜନ୍ଟା ସେମାନେ ମେନ୍ସନ୍ କରିନାହାନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀକାନ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ପୋଲିସ ବିଭିନ୍ନ ସୂତ୍ରରୁ, ସିସିଟିଭି କ୍ୟାମେରାରୁ ଏବଂ ଅଭିଯୁକ୍ତମାନଙ୍କର ବୟାନକୁ ଭିତ୍ତି କରି ମୋଟ 22 ଜଣ ଅପରାଧୀଙ୍କୁ ଚିହ୍ନଟ କରିପାରିଛି। ତେବେ ସେଥିମଧ୍ୟରୁ 4ଟି ପର୍ଯ୍ୟାୟରେ ମୋଟ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକ ଆହୁରି 5 ଜଣ ଏବେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛନ୍ତି। ସେହି ଫେରାର 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିପାରିବ ବୋଲି ଆଶା ରଖିଛନ୍ତି ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଥିବା ଛତ୍ରପୁର ଏସ୍ଡିପିଓ ରମେଶ ସେଠୀ। ଭଦ୍ରକରେ ଗତ 5 ମାସ ଭିତରେ 3 ଥର ଡଙ୍ଗାବୁଡ଼ି ଘଟଣା ବେଶ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ 3ଥର ଡଙ୍ଗାବୁଡ଼ିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ମୃତ୍ୟୁମୁଖରୁ ବଞ୍ଚୁଛନ୍ତି। ତାହାପରେ ବି କାହିଁକି ତେଜୁନି ପ୍ରଶାସନ ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ଗତକାଲି ଯେପରି ଧାମରାରେ 3 ଜଣ ମତ୍ସ୍ୟଜୀବୀ ମୃତ୍ୟୁମୁଖରୁ ବଞ୍ଚିଲେ, ତାପରେ ସମସ୍ତଙ୍କ ନଜର ରହିଛି ଏବେ ଜିଲ୍ଲା ପ୍ରଶାସନ ଉପରେ। ଜିଲ୍ଲାର ଚତୁଃପାର୍ଶ୍ୱକୁ ଘେରି ରହିଛି ସାଳନ୍ଦୀ, ବୈତରଣୀ, ମନ୍ତେଇ ନଦୀ ଓ ବଙ୍ଗୋପସାଗର। ଏଠାରେ ଥିବା ସାର ନଦୀରେ ଧାନକୁଣି ଆଉ 3ଥର ଘାଟ, ବୈତରଣୀ ନଦୀରେ କର୍ଣ୍ଣାଳୀ ଓ ପଙ୍କି ଗୋପାଳପୁର ଘାଟ, ମନ୍ତେଇ ନଦୀରେ ଚୌଧୁରୀ, ହାବେଳି ଓ ବାଁସଡ଼ା ଓ 4ଥର ଘାଟ। ଏହି ଘାଟମାନଙ୍କରେ ପ୍ରତ୍ୟେକ ଦିନ ଭଙ୍ଗରା ଦଦରା କାଠ ଡଙ୍ଗାରେ ଶହ ଶହ ଲୋକ ପାରୁଛନ୍ତି। କେବଳ ଲୋକ ନୁହନ୍ତି, ମୋଟରସାଇକେଲ ମଧ୍ୟ ବୁହା ଚାଲିଛି। ଅଥଳ ଜଳରାଶି ତା ସାଙ୍ଗକୁ କୁମ୍ଭୀର ଭୟ। ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳଙ୍କ କହିବା କଥା ହେଲା ସମସ୍ତ ନଦୀଘାଟମାନଙ୍କରେ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି, ଆଉ ଓଭରଲୋଡ଼ିଂରୁ କିଏ ବର୍ତ୍ତିବେ ମଝିରେ ମଧ୍ୟ ଚେକିଂ ହେବ। ବିଶେଷ କରି ଯେଉଁ ଡଙ୍ଗାଗୁଡ଼ିକ ମରାମତି ହୋଇନି ତାହା କିନ୍ତୁ ମରାମତି କରାଯିବ। ଜିଲ୍ଲା ପ୍ରଶାସନକୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପାଖରେ ଲୋକମାନେ ଦାବି କରୁଛନ୍ତି ଏବଂ ନିକଟ ସରକାର ମଧ୍ୟ 3ଟା ନଦୀ ଉପରେ ଶୁଭ ଦେଇଥିଲେ। ଆପଣଙ୍କର 3ଟା ଘାଟ କୁହନ୍ତୁ, ବାଂଶଡ଼ା ଘାଟ କୁହନ୍ତୁ, ଚୌଧୁରୀ ଘାଟ କୁହନ୍ତୁ, ଆପଣଙ୍କ ନଦୀ ଶୁଭ ଦେଇଥିଲେ। ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହୋଇପାରିଲାନି, ବାଂଶଡ଼ା ସେତୁ ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ ତା ସମ୍ପୂର୍ଣ୍ଣ ହୋଇପାରିଲାନି। ଏ ଡଙ୍ଗାରେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ଡବଲ କି 3 ଡବଲ ଲୋକ ଆସୁଛନ୍ତି, ବିପଦଜନକ। ତାପରେ ଭଙ୍ଗା ଡଙ୍ଗା, ଏଠି ଲଞ୍ଚ ନିହାତି ଆବଶ୍ୟକତା। ଇଏ ଭୁଟପୁଟି ଏଠି ଏତେ ବଡ଼ ଏରିଆ,
ଭଦ୍ରକ ଜିଲ୍ଲାର ଗୋଟେ ମେନ୍ ଚାନ୍ଦବାଲି ଟାଉନ୍, ସେଠିକି ଯିବା ଆସିବା କରିବା ପାଇଁ ଇଏ ଏକବାର ବିପଦ ସଙ୍କଟ ଏଇଟା। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ଭଲ ଡଙ୍ଗା ପକାଇବା ପାଇଁ, ଆଉ କି ଲୋକ ଯେମିତି ଅଧିକା ସଂଖ୍ୟାରେ ନ ନେବେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲାଇଫ୍ ଜ୍ୟାକେଟ୍ ରଖିବା ପାଇଁ, ଆଉ ଭଲ ନାବିକ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବିପଦପୂର୍ଣ୍ଣ ଯାତ୍ରା ହେଉଛି ତାହାକୁ ସମ୍ପୂର୍ଣ୍ଣ ବିପଦମୁକ୍ତ କରନ୍ତା, ତାହା ବିରୋଧରେ କୌଣସି ଏକ ବଡ଼ ଅଘଟଣରୁ ଜିଲ୍ଲା ପ୍ରଶାସନ ବଞ୍ଚିଯାଆନ୍ତା ଏବଂ ଲୋକମାନେ ମଧ୍ୟ ସେମାନଙ୍କର ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିପାରନ୍ତେ। ବଞ୍ଚିଥିଲା ବେଳେ ସେ ଥିଲେ ରାଜନୀତିର ଟାଇଗର, ମଲା ପରେ ମଧ୍ୟ ରାଜର ରାଜନୀତିର ସେ ହେଉଛନ୍ତି ଟାଇଗର। ଆମେ ଲୁଲୁ ମହାପାତ୍ରଙ୍କ କଥା କହୁଛୁ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ନେଇ ଲାଗିଛି ବାଜି। ଉଭୟ କଂଗ୍ରେସ ଏବଂ ବିଜେପି ତାଙ୍କ ସମର୍ଥକଙ୍କୁ କେମିତି ନିଜ ଆଡ଼କୁ ନେବେ ସେ ନେଇ ପ୍ରୟାସ କରିଛନ୍ତି। କଂଗ୍ରେସ ପକ୍ଷରୁ ଭିନ୍ନ ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବେଳେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପୈତୃକ ଗ୍ରାମ ବଡ଼ରଙ୍ଗ ବାସ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ବିଜୟ ଯାତ୍ରା ବ୍ରହ୍ମଗିରୁ ଆରମ୍ଭ ହେବ ବୋଲି କହିଛନ୍ତି। ଲୁଲୁ ମହାପାତ୍ର ସଦାବେଳେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବି ଏଇ ଦଳରେ କଂଗ୍ରେସ ଦଳରେ ଅଛୁ, ରହିବୁ ଏବଂ ଏ ଦଳକୁ କିଭଳି ଭାବରେ ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯିବ, ଶକ୍ତିଶାଳୀ କରାଯିବ ଆମେ ଚେଷ୍ଟିତ। ଲୁଲୁ ମହାପାତ୍ରଙ୍କ ସହିତ ସବୁ ଜିଲ୍ଲାର ଥିବା କଂଗ୍ରେସ କର୍ମୀ ବି ଲୁଲୁ ମହାପାତ୍ରଙ୍କ ସହିତ ଆଜି ବି କଂଗ୍ରେସରେ ଅଛନ୍ତି, ଏକାଠି ଆସିଛନ୍ତି ଏବଂ ଲୁଲୁ ବାବୁଙ୍କର ଯାହା ସଂକଳ୍ପ ଥିଲା କଂଗ୍ରେସକୁ ପୁଣି ଲୋକଙ୍କର ଆସ୍ଥା ଭାଜନ କରାଇବା ପାଇଁ, ସେହି ସଂକଳ୍ପରେ ସମସ୍ତେ ଆଜି କ'ଣ କରିଛନ୍ତି। ଯେଉଁମାନେ ହତାଶ ହୋଇଛନ୍ତି, ନିଜ ସଂଗଠନ ସାମର୍ଥ୍ୟ ଉପରେ ଯେଉଁମାନଙ୍କର ଭରସା ନାହିଁ ସେମାନେ କୋଚିଂ କରନ୍ତି। ଯେତେ କଲେଜ ୟୁନିଅନ୍ର ନିର୍ବାଚିତ ପ୍ରତିନିଧି ରହିବେ ସେମାନଙ୍କୁ ଗୋଟେ ନେଇକି ସମ୍ମିଳନ କରିବୁ, ପ୍ଲସ୍ ଏକ ଯୁବ ଛାତ୍ର ମହୋତ୍ସବ କରିବୁ, ପ୍ଲସ୍ ଆଗାମୀ ଯେଉଁ ନଭେମ୍ବର ମାସ ଆର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଏକ ଯୁବ ଗଣଦୌଡ଼ ମାନେ ସଦ୍ଭାବନା ଗଣଦୌଡ଼ ଆମେ ଆରମ୍ଭ କରିବୁ। ଲୁଲୁ ଭାଇଙ୍କର ସମସ୍ତ ସହଯୋଗୀ ସବୁ ଗୁରୁଜନମାନଙ୍କୁ ଯୁବ ସାଥୀମାନଙ୍କୁ ସେମାନେ ନିଷ୍ପତ୍ତି କଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ବିକାଶର ଆନ୍ଦୋଳନରେ ସାମିଲ ହେବା ପାଇଁ। ନିଶ୍ଚିତ ଭାବେ ଏ ବନ୍ଧୁମାନଙ୍କର ଦଳରେ ଯୋଗଦାନ ବ୍ରହ୍ମଗିରି ରାଜନୀତି ନୁହେଁ, ପୁରୀ ଜିଲ୍ଲା ତଥା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ, ଦଳ ମଜବୁତ ହେବ। ଲୁଲୁ ମହାପାତ୍ର ଆରମ୍ଭ କରିଥିଲେ ରାଜନୀତି କଂଗ୍ରେସ ଏବଂ ମରିବା ଯାଏ ମଧ୍ୟ ସେ କେବେ କଂଗ୍ରେସ ଛାଡ଼ି ଯିବା କଥା ଚିନ୍ତା କରିନଥିଲେ ଏବଂ ତାଙ୍କ ପ୍ରେମୀ ଯେଉଁମାନେ ସବୁ ତାଙ୍କ ସମର୍ଥକ ତାଙ୍କ ଅନୁଗାମୀ ସବୁ ଆଜି ବି କଂଗ୍ରେସରେ ଅଛନ୍ତି। ଏ କଥା କଂଗ୍ରେସ କହିଛି। ଆଗକୁ ମଧ୍ୟ ଯୁବ ଛାତ୍ରଙ୍କୁ କେମିତି ଯୋଡ଼ି ହେବ, ଯେମିତି ଯୁବ ଛାତ୍ର ସେ ପ୍ରତୀକ ଥିଲେ ସେଥିପାଇଁ ଉଦ୍ୟମ କରାହେଇଛି। ବର୍ଷ ସାରା କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିଛି ଲୁଲୁ ମହାପାତ୍ର ସ୍ମୃତି କମିଟି। କଂଗ୍ରେସ ଏସବୁକୁ ୱାର୍କଆଉଟ୍ କରିବ ଏବଂ ସ୍ଥିର କରିଛି ସବୁ ଜାଗା ବୋଲି ଲୁଲୁ ମହାପାତ୍ରଙ୍କୁ ସମର୍ଥକ ଥିଲେ ତାଙ୍କୁ କଂଗ୍ରେସ ସହିତ ଯୋଡ଼ି ରଖିବାକୁ ପ୍ରୟାସ କରିବ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ପୈତୃକ ଗ୍ରାମ ବ୍ରହ୍ମଗିରିର ଗଡ଼ରଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଯୁବକମାନଙ୍କ ଆଦର୍ଶ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଆଜି ଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ନେଇ ବ୍ରହ୍ମଗିରିର ଗଡ଼ରଙ୍ଗ ଗ୍ରାମରେ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠି ଯୋଗ ଦେଇ ସେ ଅନେକ କିଛି ପ୍ରତିଶ୍ରୁତି ରଖିଛନ୍ତି। ଗୋଟିଏ ପଟେ ବ୍ରହ୍ମଗିରିରେ ହେବାକୁ ଥିବା ଜାତୀୟ ରାଜପଥ 2018 ଆରମ୍ଭ ହେବ ଏବଂ ତାହାକୁ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ କରାଯିବ। ଆଉ ଆଜି ଆମେ ଖାଲି ପରମ୍ପରା ଉପରେ ଧ୍ୟାନ ଦେଇଛୁ। ଆଜି ଆମେ ପାରମ୍ପରିକ ହିସାବରେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଇନଭାଇଟ୍ କରିଥିଲୁ ଆଜ୍ ଅ ଗେଷ୍ଟ। ସେ ଆସିଥିଲେ, ବାବାଙ୍କର ଶୋକସଭା ତ ନଥିଲା କିନ୍ତୁ ସ୍ମୃତି କମିଟି ଯାହା ଆୟୋଜନ କରିଥିଲା ସେ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ କରିବାକୁ ଚାହୁଁ। ଆଉ ଆଜି ଅନେକ କାର୍ଯ୍ୟକ୍ରମ ଅଛି, ଭୁବନେଶ୍ୱରରେ ବି ଅନେକ କାର୍ଯ୍ୟକ୍ରମ ଅଛି। ବକ୍ସି ପରିବାରର ସେ ଦାୟିତ୍ୱ, ବକ୍ସି ଜଗବନ୍ଧୁ ହୁଅନ୍ତୁ କିମ୍ବା ଲୁଲୁ ମହାପାତ୍ର ହୁଅନ୍ତୁ, ଏମାନଙ୍କର ଯେଉଁ ଆଦର୍ଶ ଥିଲା ସାମାନ୍ୟ ଲୋକଙ୍କର ହକର ଲଢ଼େଇ ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ଆଜି ଆମେ ସମସ୍ତେ ମିଶିକି ତାଙ୍କ ପ୍ରଥମ ଶ୍ରଦ୍ଧାବାର୍ଷିକୀରେ ଆମେ ମନେ ପକାଇଲୁ, ସଂକଳ୍ପ ନେଲୁ ଯେ ଇଏ ପରମ୍ପରାକୁ ବଜାୟ ରଖାଯିବ,
लुलुंग नीति आदर्श को साकार करने लुलुंग परिवार लोके बीजेपी में सामिल होती एवं अन्यपटे केन्द्र मंत्री धर्मेन्द्र प्रधान घन घन ब्रह्मगिरी गस्त को नहीं सृष्टि राजनीति में हट जमट तेज देखा ब्रह्मगिरी सीट को बीजेपी हाथे के समर्थ हो। एशिया कप हॉकी प्रतियोगितारे भारतीय महिला दल विजयी हेबा परे पानपोस क्रीड़ा छात्रावास खेलाड़ी माने खुशी प्रकाश करिचंती। आज पानपोस क्रीड़ा छात्रावास स्टेडियम परिसर रे हॉकी खेलाड़ी माने नाच गीत करी खुशी मनाइचंती। जापान ठारे अनुष्ठित होइतिबा एशिया कप हॉकी प्रतियोगितारे भारतीय महिला हॉकी दल चीन को परास्त करी चंपियन होइचंती। भारतीय महिला हॉकी दल रे 4 जण ओडिया खेलाड़ी सामिल थिले। सेमानक मध्यरु 3 जण खेलाड़ी पानपोस क्रीड़ा छात्रावास खेलाड़ी थिबा बेले जणे सुंदरगढ़ साई हॉस्टल रो खेलाड़ी सामिल थिले। तबे भारतीय महिला हॉकी दल को विजयी करिबारे 4 जण ओडिया खेलाड़ींकर भूमिका थिबा एवं भारतीय दल रे 4 जण ओडिया खेलाड़ी सामिल थिबारु पानपोस क्रीड़ा छात्रावास खेलाड़ी माने आज खुशी प्रकाश करिचंती। कोच सर निश्चित खुशी भी कारण ओडिशारु 4 जण झियो भारतीय सीनियर दल इनक्लूड होइछन्ते एवं एशिया कप प्रथम थर जहाँकि गोटे प्रेस्टिजियस टूर्नामेंट आम ताको अचीव करिछु। चाइना सहित जो फाइनल लाइनअप है मुझे कन्फर्म होती कोच सर मोर प्रेडिक्ट थी निश्चित चंपियन आम आज बहुत खुशी अच्छा जे कि इंडिया चीन सहित खेलिकी चंपियन है एशिया कप से आम बहुत खुशी अच्छा आठ ओडिशार 4 जण आम सीनियर दीदी मैंने ये खेलिकी ही जाकि इंडिया टीम खेलुंट आज चंपियन होती। आगामी दिन में पानपोस क्रीड़ा छात्रावास अधिक संख्यार खेलाड़ी बाहर और भारतीय दल प्रतिनिधित्व करेंगे और भारतीय दल को विजयी करिवारे प्रमुख भूमिका ग्रहण करेंगे।